ତ ୟୁଟ୍ୟୁବ୍ ସର୍ଟସ୍ ସମ୍ବନ୍ଧରେ କହୁଥିଲେ, ତ ଆପଣମାନେ ମଧ୍ୟ ଶୁଣିଥିଲେ ୟୁଟ୍ୟୁବ୍ ସର୍ଟସ୍ କ'ଣ ତ କେମିତି ଆସିବ। ତ ୟୁଟ୍ୟୁବ୍ ସର୍ଟସ୍ ଅଲରେଡ଼ି ମୋ ପାଖକୁ ଆସିସାରିଛି। ତ ଯଦି ବି ଆପଣମାନେ ୟୁଟ୍ୟୁବ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆପଣ ନିଜ ଫୋନ୍କୁ ଥରେ ଅପଡ଼େଟ୍ ୟୁଟ୍ୟୁବ୍କୁ ଅପଡ଼େଟ୍ କରିଦିଅନ୍ତୁ, ତ ସେଇଥିରେ ମଧ୍ୟ ଆପଣଙ୍କୁ ମିଳିଯିବ। ତ ସଭା ତଳେ ଏମିତି ପ୍ଲସ୍ ଚିହ୍ନ ଆସିବ, ପ୍ଲସ୍ ଚିହ୍ନ ଯେମିତି ଆପଣ କ୍ଲିକ୍ କରିବେ, ତ ସଭା ଉପରେ ଏଠି ଦେଖିପାରୁଥିବେ ଅପଲୋଡ଼୍ ଭିଡ଼ିଓ, ମାନେ ଡାଇରେକ୍ଟ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତା ତ ତଳେ ଆପଣ ଦେଖିପାରୁଥିବେ କ୍ରିଏଟ୍ ଏ ସର୍ଟସ୍, ତ ଯେମିତି ଦେଖେଇ ନେଉଛି, ତ କ୍ରିଏଟ୍ ଏ ସର୍ଟସ୍ ତ ସାଇଟ୍ରେ କ'ଣ ପାଇଁ ମୋତେ ବେଟା ବୋଲି ଲେଖୁଛି, ତ ମୁଁ ବି ଜାଣିପାରୁନି। ତ ଆପଣମାନଙ୍କର ମଧ୍ୟ ବେଟା ଲେଖିପାରେ କି କ'ଣ, ଆପଣ ଥରେ ଅପଡ଼େଟ୍ କରିଦେଇ ଦିଅନ୍ତୁ, ନିଶ୍ଚୟ ଜଣାପଡ଼ିଯିବ। ତାପରେ ତଳେ ଦେଇଛି ଗୋ ଲାଇଭ୍, ମାନେ ଲାଇଭ୍ ଯିବା ପାଇଁ ଏ ଅପସନ୍ଟା ତ ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ତଳେ ଦେଇଛି କ୍ରିଏଟ୍ ପୋଷ୍ଟ, ମାନେ କମ୍ୟୁନିଟି ଟ୍ୟାବ୍ରେ କିଛି ପୋଷ୍ଟ କରିବା ପାଇଁ, ତ ଆଧେରେ ଅପସନ୍ ମଧ୍ୟ ଅଛି। ତେବେ ଆପଣମାନେ ସେଇ ଯେଉଁ ୟୁଟ୍ୟୁବ୍ର ଯେଉଁ ସର୍ଟସ୍ ଭିଡ଼ିଓ କହିଲି, ତ ତାକୁ ଆପଣମାନେ କେମିତି କ୍ରିଏଟ୍ କରିବେ, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ତ ସିମ୍ପଲି ଆପଣ ପ୍ଲସ୍ ଚିହ୍ନ କ୍ଲିକ୍ କରିବେ, କ୍ଲିକ୍ କଲା ପରେ କ୍ରିଏଟ୍ ଏ ସର୍ଟ ଲେଖିଛି, ତ ତା ଉପରେ ଆପଣ କ୍ଲିକ୍ କରିବେ। ତ ଏଠି ଦେଖିପାରୁଥିବେ ଡାଇରେକ୍ଟ, ତ ବର୍ତ୍ତମାନ ମୋର ଫ୍ରଣ୍ଟ କ୍ୟାମେରା ଅଛି, ଚାହିଁଲେ ଆପଣ ତାକୁ ଫ୍ରଣ୍ଟ କ୍ୟାମେରା ମଧ୍ୟ କରିପାରିବେ, ତ ପୁଣି ତାକୁ ମୁଁ ତାକୁ ବ୍ୟାକ୍ କ୍ୟାମେରା କରିଦେବି, ଆପଣଙ୍କୁ ଦେଖାଉଛି। ତ ବ୍ୟାକ୍ କ୍ୟାମେରା ରେକର୍ଡିଂ କଲାବେଳେ ଆପଣ ଏଠି ଦେଖିପାରିବେ ଆଡ୍ ମ୍ୟୁଜିକ୍ ମଧ୍ୟ, ତ କିଛି ବି ଆପଣ ଏଇଟାକୁ ପ୍ରେସ୍ କରି ରଖିଲା ପରେ, ତ ଉପରେ ଦେଖିପାରୁଥିବେ ଟାଇମ୍ ଲାଇନ୍ ଚାଲିଛି, ମାନେ ଆପଣଙ୍କ ଭିଡ଼ିଓ ଅଲରେଡ଼ି ରେକର୍ଡିଂ ହେଉଛି। ତ ରେକର୍ଡିଂ ସରିଲା ପରେ ଯେତିକି ବି ଆପଣ ରେକର୍ଡିଂ କରିଥିଲେ, ରେକର୍ଡିଂ କରିଥିଲା ପରେ ତାକୁ ଛାଡ଼ିଦେବେ। ତାପରେ ଉପରେ ଏଠି ଦେଖିପାରୁଥିବେ ଆପଣ ତା ଦେହରେ ମ୍ୟୁଜିକ୍ ମଧ୍ୟ ଲଗେଇ ପାରିବେ, ତ ଯେଉଁ ଭିଡ଼ିଓ ବି ଆପଣ ସେଟ୍ କରିଥିବେ ତା ଦେହରେ ମ୍ୟୁଜିକ୍ ମଧ୍ୟ ଲଗେଇ ପାରିବେ। ତାପରେ ଏଠି ସ୍ପିଡ୍ ଅଛି, ତ ଭିଡ଼ିଓକୁ ଆପଣଙ୍କ ସ୍ପିଡ୍ ହିସାବରେ ମଧ୍ୟ କରିପାରିବେ, ତ ସ୍ଲୋ ସ୍ପିଡ୍ ଯାହା ବି ଆପଣଙ୍କ ପସନ୍ଦ ଥିବ, ଯେମିତି ବି ଆପଣ ଭିଡ଼ିଓ ରିକ୍ୱାରମେଣ୍ଟ ଚାହୁଁଥିବେ, ତ ସ୍ପିଡ୍ ମଧ୍ୟ ବଢ଼େଇ ପାରିବେ। ତା ସହିତ ସବୁଠୁ ଆଉ ଗୋଟେ ଭଲ ଫିଚର୍ ଟାଇମର୍, ମାନେ ଆପଣଙ୍କ ଭିଡ଼ିଓ କେତେ ସମୟ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତ ଦେଖିପାରୁଥିବେ ଏମିତି 14 ସେକେଣ୍ଡ 15 ସେକେଣ୍ଡ ଯାଏ ମଧ୍ୟ ଆପଣମାନେ ବନେଇ ପାରିବେ। ତାପରେ ଅଧିକା ମଧ୍ୟ ଅଛି, ଏଠି 20 ସେକେଣ୍ଡ ଯାଏ ମଧ୍ୟ ଆପଣଙ୍କୁ ଅଛି ସିଲେକ୍ଟ କରିବା ପାଇଁ, ତ ଆପଣ ସିଲେକ୍ଟ କରିପାରିବେ। ତ କାହା ଫୋନ୍ରେ କେମିତି କ'ଣ ଅପଡ଼େଟ୍ ଆସିଛି ଆପଣ ସେ ବିଷୟରେ ମଧ୍ୟ ଜାଣିପାରିବେ। ତ ଯଦି ବି ଆପଣ ଆଗରୁ ବି ଭିଡ଼ିଓ ଅଛି, ତାହେଲେ ସେ ଭିଡ଼ିଓ ମଧ୍ୟ ପକେଇ ପାରିବେ। ଏଠି ଦେଖିପାରୁଥିବେ ସାଇଟ୍ରେ ତ ଗୋଟେ ଅପସନ୍ ଆସୁଛି କି ଅପଲୋଡ଼୍ ଆପଣ ଗ୍ୟାଲେରୀ ଚିହ୍ନ ଦେଖିବ, ଯେମିତି ଆପଣ ତା ଉପରେ କ୍ଲିକ୍ କରିବେ, ତ ଆସିଯିବ ଆପଣଙ୍କର କିଛି ମୋବାଇଲରେ ଯାହା ବି କିଛି ଭିଡ଼ିଓ ଥିବ, ତ ସେଗୁଡ଼ାକ ଆସିଯିବ। ମୁଁ ଗୋଟେ ଛୋଟ ଭିଡ଼ିଓ ତ ଆଜି ଆଲାଟକ ପାଇଁ ପକେଇଥିଲି, ତ ସେଇ ଭିଡ଼ିଓଟାକୁ ଇଡ଼ିଟ୍ କରି ରଖିଛି, ତ ଦେଖିପାରୁଥିବେ। ତ ଏଥିରେ ମଧ୍ୟ ଆପଣ ଭିଡ଼ିଓ ଯାହା ବି ଏଡ଼ିଟିଂ କରିଥିବେ, ତାକୁ ମଧ୍ୟ କଟିଂ କାଟିଂ କରି ଆପଣ ଏଠି ସେଟ୍ କରିପାରିବେ। ଆଉ ଉପରେ ନେକ୍ସଟରେ କ୍ଲିକ୍ କଲା ପରେ, ତ ଉପରେ ଯେମିତି ଆପଣଙ୍କ ନେକ୍ସଟ ହେଇଛି, ତ ଯେମିତି ବି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ତ ଏଠି ଦେଖିପାରୁଥିବେ, ତ ଏଠି ଟାଇଟେଲ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯାହା ବି ନର୍ମାଲ ଯେମିତି ଆପଣମାନେ ଭିଡ଼ିଓ ପୋଷ୍ଟ କରନ୍ତି, ତ ଟାଇଟେଲ୍ ଡେସ୍କ୍ରିପସନ୍ ଦେବା ସହିତ, ତ ପବ୍ଲିଶ ପ୍ରାଇଭେଟ୍ ମଧ୍ୟ କରିପାରିବେ। ଏଠି ଲୋକେସନ୍ ଅଛି, ଲୋକେସନ୍ ମଧ୍ୟ ସେଟ୍ କରିପାରିବେ। ତାପରେ ଉପରେ ଦେଖିବେ ଅପଲୋଡ଼୍, ତ ସିମ୍ପଲି ଆପଣଙ୍କୁ ଅପଲୋଡ଼୍ରେ ଯେମିତି ଆପଣ କ୍ଲିକ୍ କରିବେ, ତ ଭିଡ଼ିଓଟି ଦେଖିପାରିବେ। ତ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଅପଲୋଡ଼୍ ହେବା ବର୍ତ୍ତମାନ ଷ୍ଟାର୍ଟ ହୋଇଗଲା, ଭିଡ଼ିଓଟି ଆପଣଙ୍କ ପୋଷ୍ଟ ହୋଇଯିବ। ତ ଏମିତି କିଛି ଅପଡ଼େଟ୍ ଆସୁଛି, ତ ବହୁତ ସାରା ଲୋକଙ୍କର ଅପେକ୍ଷା ଥିଲା କି ୟୁଟ୍ୟୁବ୍ ସର୍ଟସ୍ କେବେ ଆସିବ, ୟୁଟ୍ୟୁବ୍ ସର୍ଟସ୍ କେବେ ଆସିବ। ତ ଫାଇନାଲି ୟୁଟ୍ୟୁବ୍ ସର୍ଟସ୍ ଇଣ୍ଡିଆରେ ଆସିଗଲା। ତ ବହୁତ ସାରା ଲୋକ କହୁଥିଲେ କି ଅଲଗା ଗୋଟେ ମାନେ ଆପ୍ଲିକେସନ୍ ଥ୍ରୁରେ ଆସିବ, ତ ଅଲଗା ଆପ୍ଲିକେସନ୍ ନାହିଁ, ଡାଇରେକ୍ଟ ଏଇଠି ହିଁ ଆସିଛି। ତ ଯିଏ ବି ଚାହୁଁଥିଲେ ତ ୟୁଟ୍ୟୁବ୍ ସର୍ଟସ୍କୁ ବ୍ୟବହାର କରିବା ପାଇଁ, ତ ବର୍ତ୍ତମାନ ଆପଣମାନେ ୟୁଟ୍ୟୁବ୍ ସର୍ଟସ୍ ମଧ୍ୟ ବ୍ୟବହାର କରିବେ, ଯେଉଁଟାକି ପୁରା ଫୁଲି ଟିକ୍ଟକ୍ ଷ୍ଟାଇଲ୍ରେ, ଟିକ୍ଟକ୍ ମଧ୍ୟ ଆଦ୍ରୁ ଫେଲ୍ ମାରିବ। ତ ଟିକ୍ଟକ୍ରେ ଖାଲି ଆପଣମାନେ ସେମିତି ମାଗଣାରେ ଡେଉଁଥିଲେ, କିନ୍ତୁ କିଛି ନଥିଲା ଆଦ୍ରେ, କିନ୍ତୁ ଯଦି ଆପଣମାନେ ଭଲ ଭଲ ଭିଡ଼ିଓ ପୋଷ୍ଟ କଲେ, ତାହେଲେ ଆପଣଙ୍କ ମୋନିଟାଇଜ୍ ମଧ୍ୟ ହୋଇପାରିବ, ତ ମନୋରଞ୍ଜନ ସହିତ ଆପଣ କିଛି ବି ଇନକମ୍ ମଧ୍ୟ କରିପାରିବେ। ତ ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ, ତ ନିହାତି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଲେ ନା ଲାଇକ୍ କରିବେ, ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ନିଜର ୟୁଟ୍ୟୁବ୍ ସର୍ଟସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଫୋନ୍ରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଅପଡ଼େଟ୍ ଏବେ ତୁରନ୍ତ କରନ୍ତୁ, ଆଉ ସର୍ଟସ୍ ଭିଡ଼ିଓର ଫାଇଦା ମଧ୍ୟ ଉଠାନ୍ତୁ।